ବର୍ତ୍ତମାନ ଏଠି ଯେଉଁ ଚାଲିଛି ମାନେ ପୋଲିସ ଶାସନ ମାନେ ଏଇଟା ଆଶା କରିପାରୁନଥିଲି ମୁଁ ମାନେ ଦୀର୍ଘ ପାଞ୍ଚ ଦିନ ଗତ ହୋଇଗଲାଣି ଜଣେ ସାମ୍ବାଦିକକୁ ମାନେ ସ୍ଥାନୀୟ ଲୋକ ପ୍ରତିନିଧି ଯଥା ଚିଲିକା ବିଧାୟକ ଯେଉଁ ପ୍ରକାର ଆଶ୍ରୟ ଭାଷାରେ ବ୍ୟବହାର ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲେ, ଜାତିଗତ ଆକ୍ଷେପ ମଧ୍ୟ କରିଥିଲେ, ତା ଉପରେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କାହିଁକି କାହାର ପ୍ରରୋଚନାରେ ପଡ଼ିକି ନେଇନାହିଁ, କାହାର ପ୍ରେସରରେ ନେଉନାହିଁ କୁହନ୍ତୁ, ବର୍ତ୍ତମାନ ସେଇଟା ବଡ଼ ପ୍ରଶ୍ନ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଆମର ଏଫଆଇଆର ରୁଜୁ କରାଯାଇ କେସ୍ ରେଜିଷ୍ଟ୍ରେସନ କରାଯାଉ, ନଚେତ୍ କାଲିଠାରୁ ରାଜ୍ୟ ସାରା ପ୍ରତ୍ୟେକ ପୋଲିସ ହେଡ଼କ୍ୱାର୍ଟରରେ ସାମ୍ବାଦିକମାନେ ଆନ୍ଦୋଳନ କରିବେ। ଦେଖନ୍ତୁ, 8 ତାରିଖରୁ ଯେଉଁଭଳି ଘଟଣା ଘଟିଲାଣି, ତ ପୋଲିସର ଏଭଳି ନିଷ୍କ୍ରିୟତାକୁ ମୁଁ କେବେ ବି ମାନେ ସମ୍ମାନ ଦେବିନି। ଆଉ ଆଜି ମୁଁ ଗୋଟେ ଦଳିତ ସମାଜର ପିଲା, ମୋତେ ଆଜି ଯେଉଁଭଳି ବିଧାୟକ ନିଜେ ସର୍ବସମ୍ମୁଖରେ ମୋତେ ଆକ୍ଷେପ କରିଛନ୍ତି, ଆଉ ସେ ଜିନିଷଟା ମୋର କେବେ ବି ଫେରି ପାଇବନି। ଆଉ ମୋ ଜୀବନରେ ଗୋଟେ ଦାଗ ଲଗେଇଦେଲେ ନିଜେ ବିଧାୟକ, ୟା ପାଇଁ ବୋଲି ସେ ଦାଗକୁ ମୁଁ ବି ନିଜେ କହୁଛି, ସରକାର ମଧ୍ୟ ବି ସେ ଦାଗ ଲିଭେଇ ପାରିବନି। ଆଉ ସେଇ ପରିପ୍ରେକ୍ଷୀରେ ଆଠ ତାରିଖରୁ ମୁଁ ଏଫଆଇଆର ଦେଲିଣି। ମୁଁ ଏଫଆଇଆରକୁ କହୁଛନ୍ତି ମାନେ ଉକ୍ତ ରାଜନୈତିକ ଦଳ ସହିତ ସଂଲଗ୍ନ କରିବେ ବୋଲି, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ମୋ ଏଫଆଇଆରଟା ରେଜିଷ୍ଟ୍ରେସନ କରିବାର ତାଙ୍କର ଭୁଲ ରହୁଛି କହୁଛି, ସେ କାହା ଚାପରେ ଚେପା ହେଇଯାଉଛନ୍ତି ମାନେ ଏଠି ମାନେ ରାଜ୍ୟ ସରକାର ତାଙ୍କୁ ମାନେ ପୋଲିସକୁ ପ୍ରଲୋଭିତ କରୁଛି ନା ବିଧାୟକ ନିଜେ ପ୍ରଲୋଭିତ କରୁଛି, ଏଠି କ୍ୱେଶ୍ଚିନ୍ ମାର୍କ ବଡ଼ ଜିନିଷ ଉଠେ। ମୋର ଦାବି ଯେ ମାନେ ମୁଖ୍ୟ କଥା ହେଲା ଏଫଆଇଆର ରେଜିଷ୍ଟ୍ରେସନ କରନ୍ତୁ। ମୋ ମୋବାଇଲ ମୁଁ କହୁଛି ମାନେ ମୋର ମୋବାଇଲ ପର୍ସନାଲ ମୋବାଇଲ ଆଜିକୁ 8 ତାରିଖରୁ ଗଲାଣି, ବର୍ତ୍ତମାନ 5 ଦିନିଆ ଭିତରେ ବିତିଗଲାଣି। ଆପଣମାନେ କୁହନ୍ତୁ, ଯଦି ସେହି ପୋଲିସ ଅଫିସର ଗୋଟେ ପର୍ସନାଲ ମୋବାଇଲ ଅନ୍ୟ କାହା ହାତକୁ ଯାଇକି 5 ଦିନ ତା ହାତରେ ରୁହେ, ତ ସେ ନିଜେ ସମ୍ଭାଳି ପାରିକି ରହିପାରିବେ ତ? ଯେଉଁମାନେ ସାମ୍ବାଦିକ ଭାଇମାନଙ୍କୁ ମୁଁ ପ୍ରଥମେ ମାନେ ଇଏ କରିବି, ଯାହା ହଉ ଆଜି ଜଣେ ସାମ୍ବାଦିକଙ୍କୁ ଏମିତି ଅନ୍ୟାୟ କଥା କହି ତାଙ୍କୁ ଜଣେ ସାଧାରଣ ରାଜନୈତିକ ନେତା ମାନେ ଯାହାର କି ରାଜନୈତିକ ଜ୍ଞାନ ନାହିଁ, ସିଏ ରାଜନୀତିରେ ପାଠ ପଢ଼ିନାହାନ୍ତି। ଯଦି ପ୍ରକୃତରେ ରାଜନୀତି ବିଜ୍ଞାନ ପାଠ ପଢ଼ିଥାନ୍ତେ ତାହେଲେ ରାଜନୀତି କ'ଣ ଜାଣିଥାନ୍ତେ? ସେମିତି ବହୁତ ବାରମ୍ବାର ସିଏ କରିଛନ୍ତି, ବେଗୁନିଆ ବୋଲଗଡ଼ରେ, ଠିକ ଟିକା ଏ ଯେଉଁ ଫୁଲବାଣୀରେ, ତର୍ତୁଆ ଖୋର୍ଦ୍ଧା, ତର୍ତୁଆଠି ବାଣିଥିଲେ ଖୋର୍ଦ୍ଧା ବିଧାୟକ ରାଜ ସାହୁ ତାଙ୍କୁ ମାନେ ତାଙ୍କ ଅବସ୍ଥାରେ ଏଇ ବାଡ଼ିଥାନ୍ତେ ବୋଲି ରାଜ ସାହୁ ତାଙ୍କୁ ମାନେ ସମ୍ମାନ ଦେଇ ତାଙ୍କୁ ନେଇ ଆସିଥିଲେ ତର୍ତୁଆବାଲାଙ୍କ ଠାରୁ ପୁରୀ। ତାଙ୍କର ମୋର ଗୋଟିଏ କଥା ହେଲା, ପୋଲିସ ତାର ତଥ୍ୟ ସଂଗ୍ରହ କରି ପ୍ରକୃତରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ, ଆଉ ରେଜିଷ୍ଟ୍ରେସନ କରନ୍ତୁ ତାଙ୍କ କେସ୍, ଆଉ କେସ୍ କଲାପରେ ତାଙ୍କୁ ତୁରନ୍ତ ଗିରଫ କରି ଏଇ ସାମ୍ବାଦିକମାନଙ୍କ ପାଖକୁ ଆଣି ଆମ ପାଖରେ ମାନେ ଭୁଲ କ୍ଷମା ମାଗନ୍ତୁ ଯେ କାହିଁକି ଏଇ ସାମ୍ବାଦିକଙ୍କୁ ବାଲୁ ଗାଁରେ ତାଙ୍କୁ ଇଏ ପ୍ରକାର ଦୁର୍ବ୍ୟବହାର ଦେଖାଗଲା, ତାର ସମାଧାନ କରନ୍ତୁ। କଣ୍ଟିନ୍ୟୁଆସ ଇନ୍ଷ୍ଟାନ୍ସ ଦୁଇଟା ପିଲା ଯେତେବେଳେ ହେଇଯାଉଛି ଇଏ ସେଟାକୁ ଗୋଟେ ଏଫଆଇଆର ଯାଏ, ଆଉ ସେ ଅନ୍ୟଟା କ୍ୟାସ୍ ଅନ୍ ଡେଲିଭରି ହୁଏ, ସେଟା ସାଇମଲଟେନ୍ ହାତରେ ଇନଭେଷ୍ଟିଗେସନ୍ ହୁଏ, ସେଟା ଆକୁ ଏଭିଡ଼େନ୍ସ ନିଆଯାଏ। ଆଉ ଗୋଟେ ଏଭିଡ଼େନ୍ସ ଯେମିତି ଆପଣଙ୍କୁ ଧର ଗୋଟେ ଟ୍ରକ 3 ସାଇକେଲ ଆପଣ ଚଢ଼େଇଗଲା, କଣ୍ଟିନ୍ୟୁଆସ 5-10 ହାତରେ 3 ତେଣୁ ଏଫଆଇଆର ଗୋଟେ ହୁଏ ଟ୍ରକ ନାଁରେ, ସେମିତି ଏଇଟା ଗୋଟେ ଇନ୍ଷ୍ଟାନ୍ସ, ତେଣୁ ଏଫଆଇଆର ଗୋଟେ ହେଇଛି। ତାଙ୍କର ଇନଭେଷ୍ଟମେଣ୍ଟଟା ସାଇମନିଟାଇଜ୍ ହେବ, ତାଙ୍କର ଷ୍ଟେଟମେଣ୍ଟ ନିଆଯିବ, ତାଙ୍କର ମୋବାଇଲ ବି ଖୋଜାଯିବ, ମୋବାଇଲ ବି ସିଲ୍ କରାଯିବ, ନହେଲେ ସେ ହେବ ପୁରା ସେଟା ଆପଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ଆପଣଙ୍କ ସାକ୍ଷୀ ନିଆଯିବ, ଆପଣଙ୍କ ମୋବାଇଲ ରିକଭରି ହେବ, ସବୁ ହେବ। ଗତ 8 ତାରିଖରେ ଘଟଣା ଘଟିଥିଲା, ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ରହିଥିଲା?
कौन पदक्षेप नहीं पुलिस आज पर्यटन 8 तारीख घटना है सामने का मोबाइल आने कौन पदक्षेप नहीं जी अभियुक्त गिरफ्तार मोबाइल आपको दिखाई आज का।